ନୟାଗଡ଼ରେ ଜଙ୍ଗଲ ବିଭାଗର ଜଙ୍ଗଲୀ ରାଜ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟରେ ନର୍ସରୀ ଆଳରେ ଜଙ୍ଗଲ ବିଭାଗ 5 ଏକର ଜଙ୍ଗଲରୁ ଗଛ କାଟି ନେଇଛି, ଯାହାକୁ ଜିଲ୍ଲାବାସୀ ପ୍ରବଳ ବିରୋଧ କରିବା ପରେ ଏବେ ବନ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ପ୍ରୟାସ ଆରମ୍ଭ କରିଛି। ନଛିପୁର ବିଟ୍ରେ ମେଗା ନର୍ସରୀ ଆଳରେ ମୂଲ୍ୟବାନ ଶାଳ ଜଙ୍ଗଲ କଟାକୁ ବିରୋଧ ଜୋରଦାର ହୋଇଛି। ଦଶପଲ୍ଲା ଓ ଗଣିଆ ବନାଞ୍ଚଳ ମଧ୍ୟଭାଗରେ ଥିବା ରାଜସ୍ୱ ଜମି ଉପରେ ପ୍ରାୟ 5 ଏକର ଶାଳ ଜଙ୍ଗଲକୁ ପଦା କରିଛି ଖୋଦ ବନ ବିଭାଗ। ଅନେକ ସମସ୍ୟା ଘେରରେ ନୟାଗଡ଼ ବନ ବିଭାଗ, ଏ ବନ ବିଭାଗର ଦାୟିତ୍ୱ ହେଲା ବନୀକରଣ କରିବା, ଜଙ୍ଗଲର ସୁରକ୍ଷା କରିବା, କିନ୍ତୁ ଏଠି ନୟାଗଡ଼ର ବନ ବିଭାଗର ସମ୍ପୂର୍ଣ୍ଣ ଭାବରେ ଏଇଟା ଓଲଟା। ଯେମିତିକି ଜଙ୍ଗଲରେ ଥିବା ବହୁତ ପୁରୁଣା 30 ବର୍ଷ 40 ବର୍ଷ କି 80 ବର୍ଷ ତଳର ବଡ଼ ବଡ଼ ଗଛକୁ କାଟି ସେଠି ଚାରାରୋପଣ କରିବା ପାଇଁ ବ୍ୟବସ୍ଥା କରିବା, ନର୍ସରୀ ତିଆରି କରିବା, ଆଉ ଏଇସବୁ ଗୋଟେ ଜଣାପଡ଼ୁଛି ଯେ ବନ ବିଭାଗ କେଉଁଠି ନା କେଉଁଠି ପଇସା ଖାଇକି ହେଉ କିମ୍ବା ରାଜସ୍ୱ ବିଭାଗର କଥାକୁ ନ ମାନି ହେଉ ଏ ଦୁର୍ନୀତି କରିବାରେ ମଧ୍ୟ ପ୍ରୟାସ ଚାଲିଛି। ଦଶପଲ୍ଲାରେ ଯେଉଁଠି ନର୍ସରୀ କରିବା ପାଇଁ ଜାଗାଟିକି ସମାନ କରିଛନ୍ତି ବା ସଜ କରିଛନ୍ତି, ସେଠି ବହୁତ ପୁରାତନ ଶାଳ ଗଛ ଥିଲା। ସେଠି ଶାଳ ଗଛ ଗୁଡ଼ିକୁ କୌଣସି ଅନୁମତି ନଥାଇକି ମଧ୍ୟ ତାକୁ କାଟି ଦିଆଗଲା ନର୍ସରୀ ନାଁରେ। ଯେଉଁ କଥାରେ ଅଛି ବଣି ମାରିକି ଝିଣ୍ଟିକା ପୋଷିବା କଥା, ସେ ବେପାର ନୟାଗଡ଼ ଚାଲିଛି। ବନ ବିଭାଗ ଆଖି ମୁଜା ଯେଉଁଭଳି ଭାବରେ ସରକାରଙ୍କ ପଇସାକୁ ଅପବ୍ୟବହାର କରୁଛି, ଏଥିରେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ରାଜ୍ୟ ସରକାର ଏଥିରେ ଧ୍ୟାନ ଦେବା ଦରକାର, ନହେଲେ ଜଙ୍ଗଲ ହିଁ ରହିବ ନାହିଁ। ଏହି ଜଙ୍ଗଲ ଦଶପଲ୍ଲା ବନାଞ୍ଚଳ ଅଧୀନରେ ହୋଇଥିଲେ ବି ସ୍ଥାନୀୟ ଗଣିଆ ବନାଞ୍ଚଳ ଅଧିକାରୀ ବିନା ଅନୁମତିରେ ଗଛ କାଟିବାକୁ ବେଆଇନ ବୋଲି କହିଛି ରାଜସ୍ୱ ବିଭାଗ। ଅନ୍ୟପଟେ ଏହାକୁ ଫରେଷ୍ଟ ଲ୍ୟାଣ୍ଡ ଦାବି କରିବା ସହ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ଆକ୍ଚୁଆଲି ଇଟ୍ସ ନଟ୍ ଏ ରେଭେନ୍ୟୁ ଲ୍ୟାଣ୍ଡ, ପିଓର ରେଭେନ୍ୟୁ ଲ୍ୟାଣ୍ଡ ନୁହେଁ ସେଇଟା, ଆମର ରେଭେନ୍ୟୁର ଜଙ୍ଗଲ କିସମ ଜାଗା। ଆଉ ସେଥିରେ ଯେଉଁ କହୁଛନ୍ତି ଯେ ବହୁତ ମାତ୍ରାରେ ଶାଳ ଗଛ ଥିଲା, ଇଟ୍ସ ନଟ୍ ଏ ଫ୍ୟାକ୍ଟ। ସେ ଏରିଆକୁ ମୁଁ ବି ଦେଖିଛି ତା ପୂର୍ବରୁ, ସେଠି ଆତଣ୍ଡି ଲତା ଗୁଡ଼ିକ ଭର୍ତ୍ତି ହେଇଥିଲା ଏବଂ ବହୁତ ଫାଙ୍କା ଏରିଆ ୱିଡ୍ସରେ ଭର୍ତ୍ତି ହେଇଥିଲା। ତ ସେଇଟାକୁ ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ଯେ ନର୍ସରୀ ପ୍ଲସ୍ ଇନ୍ ଫ୍ୟୁଚର୍ ଆମର ସେଠି ଗୋଟେ ଆନିମଲ୍ ରେସ୍କ୍ୟୁ ସେଣ୍ଟର୍, ଟେମ୍ପରାରୀ ଆନିମଲ୍ ସରି ମୁଭେବୁଲ୍ ଆନିମଲ୍ ରେସ୍କ୍ୟୁ ସେଣ୍ଟର୍, ଯେଉଁଟା ସାଇଟ୍ ସ୍ପେସିଫିକ୍ ୱାଇଲ୍ଡ ଲାଇଫ୍ ପ୍ଲାନ୍ରେ କରିବାର ମଧ୍ୟ ପ୍ରପୋଜାଲ୍ ଅଛି ସେ ଜାଗାରେ। ଯେହେତୁ ଫରେଷ୍ଟ କିସମର ଜାଗା ଅଛି, ସେଠି ନର୍ସରୀ ଏବଂ ପ୍ଲାଣ୍ଟେସନ୍ ଆକ୍ଟିଭିଟି କରିବା ପାଇଁ କୌଣସି ବାରଣ ନାହିଁ ଆଜ୍ ପର୍ ଆମର ଏଫ୍ସିଏର ଗାଇଡ଼ଲାଇନ୍ ଅନୁସାରେ। ସେହି ହିସାବରେ ଇନିସିଆଲି ଆମର ଗଣିଆ ରେଞ୍ଜ ଅଫିସର ଜି ତାଙ୍କର ତହସିଲଦାରଙ୍କ ସହିତ କଥାବାର୍ତ୍ତା କରି କାମ ଆରମ୍ଭ କରାଇଥିଲେ, ଆଉ ଏ ବିଷୟରେ ଆମେ ଆମର କଲେକ୍ଟରଙ୍କୁ ମଧ୍ୟ ଇଣ୍ଟିମେସନ୍ ଆମେ ଦେଇସାରିଛୁ। ନର୍ସରୀ ମାଧ୍ୟମରେ ଚାରା ପ୍ରସ୍ତୁତି କରିବାକୁ ମୂଲ୍ୟବାନ ଶାଳ ଗଛ କାଟିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାବାସୀ। ଗଣିଆ ବନାଞ୍ଚଳ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି ଜୋର ଧରିଛି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।